ଏଥତେ ପିତାମ ନାରଦ ସହିତେ କୈଳାସପୁର ବାରି ଯାଉ ଯାଉ ପଥେ ମନେ ବିଚାରିଲେ ଯା କହିଲେ ଶଙ୍କର ଶୁଣିଲା ବେଳରୁ ମନ ହୁଅଇ ଅଧୀର ସ୍ୱର୍ଣ୍ଣ ବିଷ୍ଣୁ ରାମ ରୂପେ ହେବେ ଅବତାର ଦୁଷ୍ଟକୁ ବିନାଶୀ ଉଷା ଶିବେ ମଇ ଭାର ଆବର କହିଲେ ଭଳି ରାମ ନାମ ଗୁଣ ଜପ କଲେ ମହାପାପ ହୋଇବ ଦନ ତାଜି କାର୍ଯ୍ୟ ଲଗା ଇଣ ପରଖିବା ଏ ସଂସାରେ ବଡ଼ ପାପୀ ତାର ପାଶେ ଯିବା ସେ ପରି ପାପୀ କିଏ ଅଛି କେଉଠାର ବିଚାର କରି ବୁଝିବା ତାର ଖବର ଏତେ ପାଞ୍ଚି ବେଦବର ଯୋଗରେ ବସିଲେ ଦଶରତ୍ନାଙ୍କର ମୋହା ପାତକି ଦେଖିଲେ ତାସମ ପାପିକେ ଆଉ ବ୍ରହ୍ମାଣ୍ଡରେ ନାହିଁ ଯେତେ ପାପ କରିଅଛି କଳଣତା ନାହିଁ ପିଲାଳିକା ସମସ୍ୟା ମଣିଷକୁ ମାରି ବଳତ୍କାରେ ଧନରତ୍ନ ନିଏ ଲୁଟି କରି ଗର୍ଭଣୀ ସ୍ତ୍ରୀଙ୍କ ଠାରେ ଥିଲେ ଅଳଙ୍କାର ପେଟ ଚିରି ହତ୍ୟା କରି ନିଏ ବଳତ୍କାର ବଡ଼ କୋଠର ତାଠାରେ ଦୟା ମାୟା ନାହିଁ ସେ କରେ ଆପତ୍ତି ଆଗେ ତା ପ୍ରାଣ ନାଶଇ ସେ ଏକା ଦୃଶ୍ୟ ହେଲା ଦାତାଙ୍କ ଚକ୍ଷୁରେ ତା ପାଶେ ଯିବାକୁ ସଜ ହେଲେ ବେଦବରେ ନାରଦଙ୍କୁ ବୋଇଲେ କୋ ଧର ଛଦ୍ମ ବେଶ ମହାପାପୀ ପାଶେ ଯିବା ଏ ଜଙ୍ଗଲ ଦେଶ ଶୁଣି ନାରଦ ବୋଇଲେ ଯୋଡ଼ିବେନି କର କୁଇଁ କିଏ ବଡ଼ ପାପୀ ବ୍ରହ୍ମାଣ୍ଡ ମଧ୍ୟର ବିଧତା ବୋଇଲେ ତପି ତୈଜବନ ସୁତ ବ୍ରହ୍ମାଣ୍ଡ ମଧ୍ୟରେ ଶ୍ରେଷ୍ଠ ପାପୀ ମଧ୍ୟେ ଭୁକ୍ତ ଆଶ୍ଚର୍ଯ୍ୟ ହୋଇଲେ ଶୁଣି ମହର୍ଷି ନାରଦ ମହାତପୀ ତୈଜବନଙ୍କ ପୁତ୍ର ଏତେ ମନ୍ଦ ଦାତା ବୋଇଲେ କୁସଙ୍ଗୀ ସଙ୍ଗେ ସଙ୍ଗ ଯାର ନିଶ୍ଚୟ ସେ କରେଇନ ମୃତ୍ୟୁ ଅତ୍ୟାଚାର ମଧ୍ୟପି ସଙ୍ଗରେ ସାଧୁ ଯେବେ ବସେ ନିତ୍ୟ ସୁରା ସେବନେ କ୍ରମେ ସେ ହୁଅଇ ବ୍ୟସ୍ତ କିନ୍ତୁ ଚୌର ଯେବେ ଯାଏ ପଣ୍ଡିତଙ୍କ ପାଶ କ୍ରମେ କ୍ରମେ ହୀନ ବୃତ୍ତି ହୋଇବ ତା ଧ୍ୱଂସ ସେ ପରି ଅଟଇ ରତ୍ନାକରଙ୍କ କାହାଣୀ କହୁଅଛି ମନ ଦେଇ ଶୁଣ ମୋର ବାଣୀ ମହାତପୀ ତୈଜବନଙ୍କ ପୁତ୍ର ରତ୍ନାକର ଯୌବନ ସମୟ ଗଲା ବାଟ ପଡ଼ା ଘର ଅଭ୍ୟାସ କରିଣ ସେ
ନୀତି ପ୍ରତି ଯାଇ ବାଟ ପଡ଼ା ଖଣ୍ଟ ସଙ୍ଗେ ବନ୍ଧୁତା ବାନ୍ଧଇ ହେଲେ ମଦେ ଋଷି ସୁତ ଅଟେ ଯେ ଯୁବକ ଦଶୁ କନ୍ୟା ସଙ୍ଗେ ଦେଖା ହୁଆଇ ପ୍ରତ୍ୟେକ ସୁନ୍ଦରୀ ଯୁବତୀ ସଙ୍ଗେ କାମେ ବାଇ ହୋଇ ଜପ ଜପ ତପ ତ୍ୟାଗ ଦଶୁ ଗୃହେ ରହି ଥୋକେ ଦିନ ଯହୁଁ ତାଙ୍କ ଗୃହରେ ରହିଲା କାମେ ମାତି ଧର୍ମ କର୍ମ ପାଶ ଋଣ ଦେଲା ମାତା ପିତା ସମସ୍ତଙ୍କୁ କରି ପ୍ରତ୍ୟାହାର ଦଶ ବୃତ୍ତି କରିବାକୁ ହେଲା ଗୋଭର କ୍ରମେ କ୍ରମେ ଅତ୍ୟାଚାର ସେ ଅଧିକ କଲା ବାଟ ପଡ଼ା ମାନଙ୍କର ଦଶୁ ଓଲାଇଲା ଲୋକ ମାରି ଯେଉ ବହୁ ଧନ ରଜିଲା ତା ପରିବାରଙ୍କ ଠାରୁ ପ୍ରଶଂସା ପାଇଲା ସେ ଯୋଗେ ବଢ଼ିଅଛି ତାର ଅତ୍ୟାଚାର ଚାଲ ଆମ୍ଭେ ମାନେ ଆଜି ଯିବା ସେ ବାଟର ରାମ ନାମ ମନ୍ତ୍ର ଗୋଟେ ତାର କର୍ଣ୍ଣେ କହି ସମସ୍ତ ପାତକ ରାଶି ଦେବା ତାର ଦହି ଏହା କହି ଦୁଇ ଜଣ ଯତି ରୂପ ଧରି ଦଣ୍ଡ କମଣ୍ଡଳୁ ବଙ୍କା ବାଡ଼ି ପୁଡ଼ା ଧରି ଯେଉ ବଣେ ଦଶୁ ବୃତ୍ତି କରେ ରତ୍ନାକର ସେଇ ବାଟ ଦେଇ ଦୁଏ ହୋଇଲେ ବାହାର ଦଇବ ଯୋଗେ ସେଦିନ ସେ ପଥରେ କେହି ନ ଯିବାରୁ ରତ୍ନାକର ମନେ ଖେଦ ବହି ଉଚ୍ଚ ବୃକ୍ଷ ମୂଳେ ଚଢ଼ି ଚଉଦିଗେ ଚାହେଁ ଦେଖିଲା ଦୂରରୁ ବ୍ରହ୍ମା ନାରଦ ଯେ ଦୁହେଁ ସେ ଦୁହେଁକେ ଦେଖି ମନେ ଆନନ୍ଦ ହୋଇଲା ବୃକ୍ଷ ଓଲାଇ ଉଆଡ଼େ ଲୁଚିଣ ଜଗିଲା ଯହୁଁ ନିକଟେ ହୋଇଲେ ଆସି ଯତେ ଦୁଇ ଲୋ ଯତି ଘେନି ଆଗେ ଓଘାଳିଲେ ଯାଇ କମଳ ଚୋରି ବାହାର ପରିଧାତିକାରେ ହତ୍ୟା କରିବାକୁ ତାଙ୍କୁ ହନ୍ତି ଅଗ୍ରସରେ ରହ ରହ ବୋଲି ଧାତା କହନ୍ତି ବୁଝାଇ ଆମ କଥା ଶୁଣି ହତ୍ୟା କର ତୁଇ ଆମ୍ଭଙ୍କୁ ମାରିଣ ବାବୁ କି ଯଶ ଲଭିବୁ ଏ ଚାର ଯତିଙ୍କ ଠାରୁ କେତେ ବାପାଇବ ଲୋଟା କମ୍ବଳ ମାତ୍ରକ ସମ୍ବଳ ଆମ୍ବର ସେତିକିରେ କେତେ ଅର୍ଥ ହୋଇବ ତୋର ବିଧତା ବଚନ ଶୁଣି ଚକ୍ଷୁଲାଳ କରି ବୋଲେ ରତ୍ନାକର ଥାଉ ତୋର ବାହାଦୁରୀ ସାରା ଦିନ ହେଲା ଆଜି ଚାହିଁ ଚାହିଁ ମୁହିଁ ଗୋଟିଏ ମାତ୍ର ପଥୁକ କେହି ଦେଖା ନାହିଁ ଯୋଗକୁ ହୋଇଲ ସିନା ତୁମେ ଦୁଏ ଦେଖା ନଇଲେ ଘରକୁ ଯାଇ ଥାନ୍ତି ହୋଇ ଫାଙ୍କା ନାହିଁ ମାମୁଁ ଠାରୁ କଣା ମାମୁଁ ଯେଉଁ ପରି
ତୁମ୍ଭ ଧନ ଆଜି ମୋର ଅଟେ ସେଇପରି ଯେଣୁ ଏହି କାର୍ଯ୍ୟ ପେଶା ପ୍ରତିଦିନ ମୋର ଅଳ୍ପ ବହୁତ କାହିଁକି କରିବି ବିଚାର ସବୁଦିନେ ଯାହା ନିଏ କରି ରୋଜଗାର ପ୍ରତିପୋଷଣ ହୁଅନ୍ତି କୁଟୁମ୍ବ ମୋର ଆଜି ସେମାନେ ଯେ ମୋତେ ଥିବେ ବାଟ ଚାହିଁ ତୁମକୁ ମାରି ଜାନେବି ତାଙ୍କୁ ଦେବି ନେଇ ବିଧତା ବୋଇଲେ ବାବୁ ଶୁଣ ଏକ କଥା ତାପରେ ଆମ୍ଭଙ୍କୁ ମାର ନାହିଁ ମାତ୍ର ଚିନ୍ତା କିନ୍ତୁ ତା ଗୁଦିପଦ କହିବି ବୁଝାଇ ସେତିକି ମାତ୍ର ତୁଇ ଶୁଣ ମନ ଦେଇ ରତ୍ନାକର ବୋଲେ କୁହ କି କଥା ଶୁଣିବା ଏତେ ଯେବେ କହିଲେଣି କିଆଁ କାଟି ଦେବା ଦାତା ବୋଲେ ପ୍ରତ୍ୟେକ ଯେ ଜୀବ ମାରିଏ ତୁଇ ଯେତେ ଧନ ନେଉତା କେ ଭୋଗ କରଇ ରତ୍ନାକର ବୋଲେଛନ୍ତି ମୋର ପରିବାର ଲୋକ ମାରି ଧନ ଦିଏ ତାହାଙ୍କ ପାଶର ପୁତ୍ର ଭାରି ଯା ମୋର ଚଳନ୍ତି ସୁଖର ତୁମେ ଯଦି ଜାଣିବାଟା କାହୁଁ ସେ ଖବର ବିଧତା ବୋଇଲେ ଯାହା କହିଲ ତା ସତ ଗୋଟେ କଥା ଆମ୍ଭର ଯେ କର କର୍ଣ୍ଣପାତ ତୁ ତ ଜୀବ ହତ୍ୟା କରି ଦେଉଅଛୁ ଧନ ସେମାନେ ଆନନ୍ଦେ କରୁ ଅଛନ୍ତି ଭୋଜନ କିନ୍ତୁ ଜୀବ ବଧ କଲେ ହୁଏ ଯେତେ ଦୋଷ ସେ ପାପୀ ମଦରୁ ସେ ନୁହିଁ କିଏ ଅଂଶ ତାହେଲେ ସିନା ସେମାନେ ଅଟନ୍ତି ତୋର ନୁହିଲେ ବୃଥାରେ ତୁଇ ବହୁ ପାପ ଭାର ଦଶ ରତ୍ନାକର ବୋଲେ ନିଶ୍ଚୟ ନିଶ୍ଚୟ ହତ୍ୟା ପାପ ଭାଗ ନେବେ ନ କରିବେ ଭୟ ଧନ ନେଉ ଅଛି ମୁଇ ତାହାଙ୍କର ପାଇଁ ସେମାନେ ନେବାକୁ ପାପ କରିବେ କ ନାହିଁ ବିଧତା ବୋଇଲେ ଥରେ ପୁଛି ଆସ ଯାଇ ସେ କୁଟୁମ୍ବ ଯେବେ ନେବେ ପାତକ ମୁଣ୍ଡାଇ ତାପରେ ଆସିଆ ମୋର ପ୍ରାଣ ବିନାଶିବ ଯାହା ଥିବ ଆମ୍ଭ ପାଶେ ଧନ ଘେନି ଯିବ ଦଶ ରତ୍ନାକର ବୋଲେ କୌଶଳ କରି ପଳାଇ ଯିବାକୁ ଏହା କହୁଛ କି ବିଚାରି ଦାତା କହିଲେ ଆମ୍ଭଙ୍କୁ ଶକ୍ତି କରେ ତୁଇ ରଜୁରେ ବନ୍ଧନ କର ବୃକ୍ଷ ପରେ ନେଇ ତାହେଲେ ମନୁ ତୋର ଘୁଞ୍ଚିବ ସନ୍ଦେହ ଫେରିଲେ ମାରିବୁ ଏହା ଅଟଇ ନିଶ୍ଚୟ ଶୁଣି ରତ୍ନାକର ମନେ ପରତେ ଓଇଲେ ରଜୁରେ ଦୁଇକି ଶକ୍ତି ଗଛରେ ବାନ୍ଧିଲେ ଆକଟ କରିଣ ତାକୁ ତରତର ହୋଇ ବାଟ ପଡ଼ା ସାଇ ମଧେ
ପ୍ରବେଶିଲା ଯାଇ ଶାଶୁ ଶ୍ୱଶୁର ନିକଟେ ପ୍ରଥମେ ମିଳିଲା ବିନୟ ହୋଇଣ ତାଙ୍କୁ ବଚନ ବୋଇଲା हे पिता माता जे तुम्हे ଶୁଣ ମୋର ବାଣୀ ଲୋକ ମାରି ଯେଉ ଧନ ନିଏ ମୁଇଁ ଆଣି ତାକୁ ତ ତୁମେ ମାନେ କରୁଛ ଭକ୍ଷଣ ସେ ପାପରେ ଭାଗ ଯା ନେବ କି ଆପଣ ଶୁଣି ହସି ହସି ବାଣୀ ବୋଇଲେ ଶ୍ୱଶୁର ମୁଁ ତୁମକୁ ଶିଖାଇଛି ଏକି କାରବାର ଆବର କନ୍ୟା ଦେବ ତୁ କରିଛି ପ୍ରଦାନ ସେ ଯୋଗେ ପାପ୍ୟ ଆମ୍ବର ଦେବ ତୁମ୍ଭେ ଧନ କିନ୍ତୁ ତୁମ୍ଭ ପାପ ଭାଗ ନ ପାରିବ ନେଇ ଏ କଥା ଗୋଟି ସାପା ଦେଉଅଛୁ କହି ଶାଶୁ ଶ୍ୱଶୁରଙ୍କ ଶୁଣି ନିରାଶ ବଚନ ସେଠା ବରୁ ରତ୍ନାକର କରିଲା ଗମନ ପୁତ୍ରମାନଙ୍କ ନିକଟେ ପ୍ରବେଶିଲା ଯାଇ ସେଇ ରୂପେ ତାହାଙ୍କୁ ସେ ପ୍ରଶ୍ନ କଲା ଯାଇ ପୁତ୍ର ବୋଇଲେ ହେ ପିତା ତୁମ୍ଭର ବଚନ ଶୁଣିଣ ଆମ୍ଭର ମନ ହେଉ ଉଦ୍ବିଗ୍ନ ସଂସାର ନିୟମ ଯାହା ସେ କଥା ନ କହି ଅକଥନ ବାଣୀ କିମ୍ପା କୁହ ପିତା ହୋଇ ବାଳକାଳୁ ଯୌବନ ପର୍ଯ୍ୟନ୍ତ ଜନକ ସନ୍ତାନ ପାଳିବା ଅଟେ ନୀତି ଶାସ୍ତ୍ର ବାକ୍ୟ ଆନ ଫନ୍ଦା ନ ଜାଣିଣ ତୁମେ ଲୋକ ମାର ଆମ୍ଭେ କିଆଁ ଭାଗି ହେବୁ ପାପରେ ପିଅର ସେ ପାପ କରଇତା ଆନକିନି ଅଇ ଏ କଥା ଗୋଟିକି ଶାସ୍ତ୍ର ବାକ୍ୟ ଯେ ଅଟଇ ପୁତ୍ରଠୁ ନିରାଶ ବାଣୀ ଶୁଣି ରତ୍ନାକର ଗୃହିଣୀ ପାଶରେ ଯାଇ ହୋଇଲେ ହାଜର ସ୍ତ୍ରୀଙ୍କି ବୋଇଲେ ତୁମ୍ଭେ ଶୁଣ ମୋ ବଚନ ପ୍ରତିଦିନ ଲୋକ ମାରି ଆଣେ ଯେଉ ଧନ ସେ ଧନ ତ ତୁମ୍ଭେ ମାନେ କରୁଛ ଆହାର ଯାହା ପାପ ସେତି ଭାଗ କେତେ ତୁମ୍ଭର ରମଣୀ ବୋଇଲା ହସି କାନ୍ତ ମୁଖ ଚାହିଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ବୋଲି ପୁରାଣରେ କହି ତୁମ୍ଭ ମୁଖ ଦୁଃଖ ମଧ୍ୟେ ଅଧେ ଭାଗ ମୋର କିନ୍ତୁ ଏ ପାପରେ ମୁଇଁ ନୁହେଁ ଅଂଶୀଦାର ଯେବେ ତ ଗୃହିଣୀ କରି ରଖିଅଛ ଘର ମୋତେ ପୋଷିବା ଦାୟିତ୍ୱ ଅଟଇ ତୁମ୍ଭର ଲୋକ ମାରି ଚୋରି କରି କିବା ଖଟି କରି ଆଣିଅଛ ତାହା ମୁଇଁ ନ ଜାଣେ ବା କିପରି ଖାଇବା ଗଣ୍ଡାକ ଅଟେ କର୍ତ୍ତବ୍ୟ ମୋହର ଏ ପାପରେ ନ ହୋଇବି ମୁଇଁ ଭାଗିଦାର ପୁରୁଷ ହୋଇଣ ନାହିଁ ବିବେକ ତୁମ୍ଭର ସେ ଯୋଗେ କରୁଛ ଏଇ ହୀନ କାରବାର
ବୀର ପୁରୁଷ କଦାପି ଏହା ନ କରିବେ। ବେପାର ବଣିଜ କରି ଧନର ଯିବେ। ତୁମ୍ଭ ପରି ନିଚ ଲୋକ ହାତ ଧରି ମୁହିଁ ହତାଶରେ ମୋର ଏକ ସମୟ କାଟଇ। ଆଗୁ ଜାଣିଥିଲେ ଏଇ ପ୍ରକୃତି ତୁମ୍ଭର କେବେ ହେଲେ ଧରି ନଥା ଆନ୍ତି ତୁମ୍ଭ କର। ରମଣୀ ଧିକାର ବାଣୀ ଶୁଣି ରତ୍ନାକର ଧୀରେ ଧୀରେ ବାହୁଡ଼ିଲା ଯତିଙ୍କ ପାଶର। ଲୋହ ପିଙ୍ଗ ଫିଙ୍ଗି ପ୍ରଣି ପାତ ତଇଁ ହୋଇ ତାଙ୍କୁ ବନ୍ଧନ ବୃକ୍ଷ ଦେଲା କଫିଟାଇ। ପାଦ ତଳେ ପଡ଼ି ବୋଲେ ଅପରାଧୀ ମୁହିଁ କ୍ଷମା କର ଦିବ୍ୟଜ୍ଞାନ ଦିଅନ୍ତୁ ବତାଇ। ଜୀବନେ ବହୁତ ପାପ କରିଅଛି ଯତି ଉପାୟ ବତାଇ ମୋତେ କରିଦିଅ ମୁକ୍ତି। ଦାତା ବୋଇଲେ ନ କର ମନ ଦୁଃଖ ତୁଇ ମୁକତିର ପଥ ଆମ୍ଭେ ଦେବା ଯେ ବତାଇ। ଏହା କହି ରତ୍ନାକରେ ବୋଇଲେ ବଚନ ଶୀଘ୍ର ଏ ଝରଣା ମଧ୍ୟରେ କର ତୁହି ସ୍ନାନ। ଶୁଣେ ରତ୍ନାକର ପାଖୁ ଝରଣାକୁ ଯାଇ ସ୍ନାନ କରେ ଓଦା ବସ୍ତ୍ରେ ପ୍ରବେଶିଲା ତଇଁ। ବିଧତା ବୋଇଲେ ବାବୁ ବସ ସ୍ଥିର ହୋଇ ତୋର କର୍ଣ୍ଣେ ନାମ ଗୋଟେ ଦେବା ଆମ୍ଭେ କହି। ଏହା କହେ ରତ୍ନାକର କର୍ଣ୍ଣେ ବେଦ ବର ରାମ ନାମ ଗୋଟି କହେ ଦେଲେ 3 ଥର। ସେତ ଅଟେ ମହାପାପୀ ବ୍ରହ୍ମାଣ୍ଡ ବାହାର ପବିତ୍ର ନାମ ତା ସେ ତୁଣ୍ଡରେ ତାର। ଯଉଁ ଦାତା କୌଶଳେ ତାଙ୍କୁ ବତାଇଲେ ମରା ମରା କହ ବୋଲେ ତାଙ୍କୁ କହିଲେ ମରା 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 କହୁ ରତ୍ନାକର। ବାହାର ହୋଇଲା ରାମ ନାମରୁ ହୁଙ୍କାର। ତାପରେ ବିଧତା ତାଙ୍କୁ ବୋଇଲେ ବଚନ ଏଇଠାରେ ଥାଇ କରୁ ଥାଅ ନାମ ଜ୍ଞାନ। ଆମ୍ଭେ ଆସିବା ପର୍ଯ୍ୟନ୍ତ କେଣେ ଯିବୁ ନାହିଁ। ଆସିଲେ କ ଅନ୍ୟ ପଥ ଦେବୁ ଯେ ବତାଇ। ମରା ଜପ କରୁଥେବୁ ବସି ନିରନ୍ତର କହିଣ ବ୍ରହ୍ମା ନାରଦ ହୋଇଲେ ଅନ୍ତର। ଶ୍ରୀରାମଚରିତ ଏ ସୁଧାମୟ ବାଣୀ ଶୁଣିଣ ସଂସାରୁ ତର ଆହେ ମୂଢ଼ ପ୍ରାଣୀ। ଭବ ପରବାରକୁ ଏ ଅଟେ କର୍ଣ୍ଣଧାର କ୍ଷେତ୍ର ମୋହନଙ୍କୁ ମୁକ୍ତି କର ସୀତାବର। କ୍ଷେତ୍ର ମୋହନଙ୍କୁ ମୁକ୍ତି କର ସୀତାବର।